নমস্কার, জয় জগন্নাথ। আশা করছি আপনার সমস্তে ভালো থাকবে, আমি বি ভালো আছি। আর আপনার দেখি পড়ছে আমি কেমতি মস্তি করছি। হ্যালো কই দে, হ্যালো, গুড মর্নিং। এই পাম্প করে স্কুল লো। আরে বাহ, বডি হে বেস। হেই, কোর যাইছিল লন্ডন না? কোর লন্ডন যাইছিল? লন্ডন যা স্কুল যাইছিল। দাদিকে আসিলা দুই ভৌণী কু আমি আকু পচাইলু, এই আকু পচাইলু কুয়া যাই লন্ডন সেটু না রিনি কুয়া যাই আনি না মু এয়ারপোর্ট যাই আনি ড্রাইভর ট্যাক্সি ড্রাইভর ইয়ে ট্যাক্সি ড্রাইভর কেয়ার টেকর উইদাউট পেমেন্ট রে এভাবে মিলবে ড্রাইভর ড্রাইভর ম্যাম আমি চালু বুলাই আনবে আজ কুয়ে আমি ডাকি কোণ তা সব দহিবরা ফহিবরা খুয়াইকি আনছু আমি কিছু সজাই দৌছ তুমি সেই তো মোর খাসিয়ত বুঝিপারিমানি মো সব কেতে কেতে এফোর্ট করছি তোমার মোবাইল ক্ষীর বসি নাই তারপরে চুপ রইলি জানি সারিলি দেখ দেখ টিকে তার ববলির তো গাজর কখারু এত ফেভারিট কিছু কখারু আনি কখারু কখারু জল মামা টে পানি দে মেডিসিন খাইবি দরকার নি মানে বড়িয়া ভৌণী সংসার মামা মানে বড়িয়া ভৌণী দরকার মানে পানি দরকার তো পানি দেবনি মজি যেত বনা সব করে দিয়ে দেব
ବଡ କୋନା ନାଇଁ ହଉଛି ଅଧ ମିଟର ଅଲଣା ଲାଗୁଛି ଅଲଣା ଲାଗୁନି ମତେ ତ ଲାଗୁଛି ଲୁଣ ପଡ଼ିବ ଲୁଣ ଲୁଣ ଆଣିକି ମାମା ତୁ ଏଇଟା କ'ଣ କରୁଛୁ ଆକ୍ଚୁଆଲି ଗ୍ୟାସ୍ ଦୁଇଟା ଯାକ ବିଜି ଅଛନ୍ତି ଗ୍ୟାସ୍ ସରିବ ବି ନାହିଁ ନା ଏଥିରେ ଚାହାଟା ଗରମ ହେଉଛି ଭାତ ବି ଫୁଟୁଛି ଚାହା ବି ଗରମ ହେଇଯିବ ଭାତ ବି ଭାତ ଡାଲି ଆଳୁ ମଝିରେ ଡାଲି କିନା ଥୁଆ ହେଇଥିବ ଆଉ ତାହେଲେ ଡାଲି ହେଇଗଲେ ଏଟା କଫି ଧରିଛି କଫି ପିଇବ ନା ପିଲାଟା ଚାହା ପିଇବି ଚାହା ପିଇବି ନା ଲୁଣ ଲୁଣ ଖାଇବି କ'ଣ ପିଇବି ମୁଁ ଜାଣିପାରୁନି ଯାହା ପିଇବୁ ମୁଁ ପାଣି ଇଚ୍ଛା ହେଉଛି ମାନେ ଚାହା କଫି ପିଇବା ପାଇଁ କି ନା ମୁଁ ଚାହା କପ୍ଟା ଧରିଛି ହାତରେ ଚାହା କପ୍ଟା ନା ସେ କଫିଟା ଧରିଥିଲା ତୁ ଆଣି ଚାହାଟା ତାକୁ ଧରେଇଦେଲୁ ମାଛ ତରକାରୀ ପାଇଁ ମାଛ ଭଜା ଷ୍ଟାର୍ଟ ହେଇଯାଇଛି ମାମା ଏଠି ଆମ କାମ ଲାଗିଯାଇଛି ତୁତଲ କେତେବେଳେ ଆଣିଲେ ଯାଇକି ଯାଇଥାନ୍ତି ଏଠି ମାଛ ପାଇଁ ମସଲା ବଟା ହେଇଛି ସୋରିଷ ମାଛ ବେସର ହବ ଆଉ ଏଠି ଦୁଇ ସ୍ପୁନ୍ ପଡ଼ିଛି ସୋରିଷ ଆଉ ଗୋଟେ ଚାମଚ ପଡ଼ିଛି ଜିରା ଆଉ ଗୋଟେ ଟମାଟୋ ରସୁଣ କେତେ ପଡ଼ିଛି ରସୁଣ ପଡ଼ିନି ପକେଇବୁ ପିଆଜ ଥାଳେ ପିଆଜ ତା ରସୁଣ ଲଙ୍କା ଦୁଇଟା ପକେଇଥିବି ଆଉ ଗୋଟେ ପକଉଛି ତାକୁ ଗୋଟେ ଫାଇନ୍ ପେଷ୍ଟ ଗୋଟେ କରିଦେବ ମାନେ ଗର୍ବରେ ପେଟେଇଗଲାଣି ବବ୍ଲି ନେବା ତେଲ ପଡ଼ିଗଲା ଆମର କଡ଼େଇରେ ତେଲଟା ଚାଟୁ ଲଙ୍କା ଫୁଟନ ପଡ଼ିଗଲା ତାପରେ ପଞ୍ଚ ମିଟର ଆଉ ଲଙ୍କା ତାପରେ ବ୍ରାଉନ୍ ହେଲାନି ଟିକେ ଭାଜିଦେବା ମୁଣ୍ଡଟା ଟିକେ ଟାଇମ୍ ଲାଗେ ଜରେଇ ଜରେଇ ପତେଇ ପତେଇ ଭାଜିଛି ମାମାନେ ଭାଙ୍ଗି ସାରିଲା ମାମା ନେଲେ ଉଲଟଉଥିଲା ଖାଲି ହଲଦୀ ଲଙ୍କା ଗୁଣ୍ଡ ହେଇ ଗୋଟେ ଗୋଟେ କାଶ୍ମୀର ଏଇଟା କାଶ୍ମୀର ଲଙ୍କା କାରଣ ରାଗ ବେଶୀ ଆମର କେହି ଖାଆନ୍ତି ନା ତଥାପି ତ ଦୁଇଟା ଲଙ୍କା ଲଙ୍କା ଯୋଉ ଖାଲି ବାଟିଲି ଭଲ ଲାଗିବନି ନାଚ ଯୋଉଟା ହେଲା ପକା ଆଉ ରେଡ଼୍ ନ ଦେଇଥିଲେ ବି ଖାଇବି ଲୁଣ ଦେଇଦେବା ଦିଅ ଦେଖ ତୋ ଲୁଣ ତୋ ତରକାରୀ ତୋ ମାଛ ତୋ ସବୁ
ରହିଲେ ହବ ମୋର ପିତା ହେଇଯିବ ଏପଟେ ମୋ ବର ମୋର ଟିକେ ଆଉ ଟିକେ ପାଣି ଦିଅ ଗରମ ପାଣି ଦିଆଟି ଗରମ ପାଣି ଦେଲେ ମୁଁ ଗରମ ପାଣିଟା ଦେବି କାହିଁ କଞ୍ଚା ପାଣି ଦେଲେ ଇଏ ଗରମ ପାଣି ଟିକେ ଦେ ଗରମ ପାଣି ଟେଷ୍ଟ ଭଲ ଜଲ୍ଦି ଟେଷ୍ଟ ବି ଭଲ ରହିବ ହଁ ଥଣ୍ଡା କଲେ ମୋତେ ବହୁତ ଭଲ ଲାଗେ ତରକାରୀଟା ଫୁଟିଗଲାଣି ମାଛ ପକେଇଦେବା ମୁଣ୍ଡଟା ମୋ ଝିଅରେ ମୋ ପାଇଁ ପେଟି ପିସ୍ ପକେଇବୁ ସବୁ ମୁଁ ପକେଇ ଦେଉଛି ଏଇ ଯାହା ଖାଇବ ଖାଅ ଲାଞ୍ଜଟା କିଏ ଖାଇବ ଲାଞ୍ଜ କିଏ ଖାଇବା ସେମିତି କିଛି ନାହିଁ ଯିଏ ଖାଇଦେବା ଆଉ କ'ଣ ଫପଡ଼ା ହେବ ମୁଁ ତ ସେ ଲାଞ୍ଜ ଜମା ବି ଖାଇପାରିବିନି ଏତେ କଣ୍ଟା ଘରେ ଟିକେ ଧନିଆ ପତ୍ର ଟିକେ କଞ୍ଚା ଲଙ୍କା ପକେଇଦେବା ଟିକେ ଫୁଟିଗଲେ ଆମେ ତରକାରୀଟା ଭଲ ଆସିଗଲା ଆମର ଲଞ୍ଚ ଥାଲି ରେଡ଼ିରେ ଚାଲିଛି ପ୍ରିପାରେସନ ଚାଲିଛି ଲଞ୍ଚ ପାଇଁ ମାମା କଣ କଣ କରିଛି ଖାଇବାକୁ ଦେଖନ୍ତୁ ଭାତ ଆଉ କଣ ଏଇଟା ଏଇଟା କଣ ମାମାନୀ ଆମର ଭାତ ଆଉ ଏଠି ମଞ୍ଜା ରାଇ ପଣସ ବରା ପାମ୍ପଡ଼ ଆଉ ମାଛ ବେସର ବାଇଗଣ ଛଣା ଆଉ ଏଠି କାକୁଡ଼ି ସଜା ପିଲାଟା କେତେ କଷ୍ଟ କଲାଣି ଆମ ପାଇଁ